ରାତିରେ କୋଉଠିଲ ମୁଁ ତୋର ସାନ ଭାଇ ନୁହ କି ତୋର ଏ ଯାଏ ଷ୍ଟାଣ୍ଡାର୍ଡ ହେଇନି ତୁ ମତେ ଏମିତି ସବୁ ପ୍ରଶ୍ନ ପଚାରିବୁ ଏଇ ଘରର ବଡ଼ ପୁଅ ମୁଁ ବହୁତ ସବୁ କାମ ମତେ କରିବାକୁ ପଡ଼େ ମୁଁ ଭଲସେ ବୁଝିପାରୁଛି ତମର କି କାମ ଥିଲା କଣ ହେଇଛି କଣ ହେଇଛି ଡାଳି ସାଲ ତେଲ ଡାଳି ସାଲ ନାଇଁ ପ୍ରକୃତରେ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।